ପୁରୁଷଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି ମହିଳା। ପ୍ରତିକୂଳ ପରିସ୍ଥିତିରେ ହାରିଯାଏ ନାହିଁ ନାରୀ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ରାଜଧାନୀର ଦୁଇ ଜଣ ଛାତ୍ରୀ। ଲୁହା କାମ କରି ପାଠ ପଢ଼ୁଥିବା ସୁମିତ୍ରା ଏବଂ ରିନା କେମିତି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ, ଚାଲନ୍ତୁ ଜାଣିବା। କୌଣସି କାମ ଛୋଟ ନୁହେଁ କି କୌଣସି କାମ କେବଳ ପୁରୁଷ କରିପାରିବେ ବୋଲି ସେମିତି କିଛି ମାନେ ବି ନାହିଁ। ରାଜଧାନୀର ସୁମିତ୍ରା ଓ ରିନାଙ୍କୁ ଦେଖିଲେ ଏକଥାର ବାସ୍ତବତା ଅନୁଭବ କରିପାରିବେ ଆପଣ। ଲୁହାକୁ ମେସିନ୍ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି କାଟି ପକାଉଛନ୍ତି। ପେଟ ପୋଷିବା ସହ ପାଠ ପଢ଼ିବା ପାଇଁ ୱେଲ୍ଡିଂଠୁ ଆରମ୍ଭ କରି ଲୁହାରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି ସୁମିତ୍ରା ଏବଂ ରିନା। ମୁଁ ଲକଡାଉନ୍ ସମୟରେ ଆସି ଏଠି କାମ କରୁଛି ଆଜ୍ଞା। ପାଠ ପଢି ନଥିଲେ ଏଠି କାମ କଲା ପରେ ଆଗରୁ ନ୍ୟୁଜ୍ ବହୁତ ଥର ଗଲାଣି ଯାଇକିନା, ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ITI କଲେଜରୁ ଇଏ ଆସିଲା, ଆମେ ITI କଲେଜରେ ପାଠ ପଢୁଛୁ ତିନି ଜଣ ଯାକ। ତାଙ୍କୁ ଆଣିକି ଆମକୁ ଏଇ ୱାର୍କସପ୍ରେ କାମ ଶିଖେଇ କାମ ହୋଇ ତାଙ୍କୁ କିଛି ରୋଜଗାର ମାଧ୍ୟମ ଦେଲେ। ଏଇ ଜିନିଷଟା ଦେଖି ଆମ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଖି ଆମ ବିଜୁ ଇଏ ଦଳ ତରଫରୁ ଆମେ ନବୀନଙ୍କୁ ଲେଖିକି ଦେଇଥିଲୁ ଆଜ୍ଞା, ଏଇ ତିନିଟା ଝିଅ ଅସହାୟ ଇଏ ହେଇକି କରୁଛନ୍ତି ସେ, ତେଣୁକରି ଆମ ସରକାର ତରଫରୁ ତାଙ୍କୁ ITI ପାଇଁ ଆମେ ତାଙ୍କୁ ପାଠ ପଢ଼ିବା ପାଇଁ ସରକାର ତାଙ୍କୁ ଇଏ କରୁଛି। ରାଜଧାନୀରେ ରହି ସରକାରୀ ବୈଷୟିକ ତାଲିମ କେନ୍ଦ୍ରରେ ପାଠ ପଢ଼ୁଛନ୍ତି ଉଭୟ ସୁମିତ୍ରା ଏବଂ ରିନା। କରୋନା ମହାମାରୀ ଯୋଗୁଁ ପରିବାରର ଆୟ କମିଲା, ପାଠପଢ଼ା ସହ ଦୈନିକ ଖର୍ଚ୍ଚ ତୁଲାଇବାକୁ ଶେଷରେ ୱେଲ୍ଡିଂ ଦୋକାନରେ କାମ କରିବାକୁ ଆଗେଇ ଆସିଲେ ଏମାନେ। ମୁଁ ଲକଡାଉନ୍ ଭିତରେ ଏଇ ୱେଲ୍ଡିଂ ୱାର୍କସପ୍ରେ କାମ କରିକି ଏବେ ବର୍ତ୍ତମାନ ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ITIର ଷ୍ଟୁଡେଣ୍ଟ ଭୁବନେଶ୍ୱର। ତ ଏବେ ମୁଁ ନାସା ପାଇଁ ଗୋଟେ ରୋଭର୍ ତିଆରି କରୁଛି, ଯେଉଁଟାକି ଆମର ଇଣ୍ଡିଆରୁ ଫାର୍ଷ୍ଟ ଟାଇମ୍ ଟିମ୍ ଯାଉଛି ନାସାକୁ, 10 ଜଣ ଅଛୁ ସେଥିରେ। ମୁଁ କାମ ହେଉଛି ମୋର ୱେଲ୍ଡିଂ କାମ, ଆଉ ମୁଁ ବହୁତ ଖୁସି ଅଛି ଯେଉଁଟାକି ୱେଲ୍ଡିଂ ୱାର୍କସପ୍ରେ କାମ କରି ଗଭର୍ଣ୍ଣମେଣ୍ଟ ITIରେ ଆଡ଼ମିସନ୍ କରିକି ୱେଲ୍ଡିଂ ମାନେ କିଛି ୱେଲ୍ଡିଂ କରିବାରେ ରୋଭର୍ରେ କାମ କରୁଛି, ବହୁତ ଖୁସି ଅଛି। ମୁଁ ଏଠି ଆସିଛି କାମ କରିବାକୁ, ଏ ମାନେ ମିସ୍ତ୍ରୀ ହିସାବରେ ମିସ୍ତ୍ରୀରେ କାମ କରୁଛି। ଏ ଛୁଆ କେମିତି ଭଲ ହେବେ, କେମିତି ଚଳିବେ, କେମିତି ଭଲ ରହିବେ ସେ ହିସାବରେ ମୁଁ ତାଙ୍କୁ ହେ ଶିଖାଉଛି, ସେମାନେ ଭଲ ରହିଲେ ଭଲ ଭବିଷ୍ୟତ ଗଢ଼ିବାରେ ଲାଗିଥିବା ସୁମିତ୍ରା ଏବଂ ରିନା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।